ଏଥର ରେଲୱେ ବଜେଟ୍ରେ ଓଡ଼ିଶାର ଯାହା ଏକ୍ସପେକ୍ଟେସନ୍ ଥିଲା ସେ ଅନୁସାରେ ହେଇନାହିଁ, ବରଂ ଯେଉଁ ରାଜ୍ୟରେ ସବୁ ନିର୍ବାଚନ ହେବାର ଅଛି ସେ ରାଜ୍ୟକୁ ଅଧିକ ଗୁରୁତ୍ୱ ଦେଇ ଅଧିକ ଅର୍ଥ ଦେଇଛନ୍ତି। ଓଡ଼ିଶା ରେଲୱେକୁ ବହୁତ ରାଜସ୍ୱ ଦେଉଛି ଏବଂ ଓଡ଼ିଶାରେ ଆବଶ୍ୟକତା ରହିଛି ରେଲୱେ ଲାଇନ ସମ୍ପ୍ରସାରଣ, କିନ୍ତୁ ସେମିତି କିଛି ଦେଇନାହାନ୍ତି, ନୂଆ ଲାଇନ କିଛି ନାହିଁ। ତେଣୁ ନୈରାଶ୍ୟଜନକ ରେଲୱେ ବଜେଟ୍ ଓଡ଼ିଶା ପାଇଁ।